ନମସ୍କାର, ସୁମିତ୍ରା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ଜହ୍ନି ଆଳୁର ତରକାରୀ ବିନା ମସଲା ପେଷ୍ଟରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ମଜାଦାର ରେସିପି। ଏଠି ମୁଁ ନେଇଛି 500 ଗ୍ରାମର ଜହ୍ନି। ସେଇ ଜହ୍ନିକୁ ଚୋପା ବାହାର କରି ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଏମିତି ପିସେସ୍ରେ କାଟି ନେଇଛି। ଜହ୍ନିକୁ ତ ମୁଁ ଏମିତି ସବୁ କାଟି ନେଇଛି। ଏଠି ମୁଁ ନେଇଛି କିଛି ସିଝା ଆଳୁ। ଯେହେତୁ ଛୋଟ ଆଳୁ ସେଥିପାଇଁ ମୁଁ ସିଝେଇକି ନେଇଛି, ଚୋପା ତା'ର ସହଜରେ ବାହାରିବ ବୋଲି। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି କାଟିକି ନେଇପାରିବେ। ଏଠି ମୁଁ ପ୍ରେସର କୁକରରେ ତେଲ ଦେଇଥିଲି, ତେଲ ଗରମ ହୋଇସାରିଛି। ଗୋଟିଏ ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେଲି, ଆଉ ଗୋଟିଏ ବଡ଼ ପିଆଜ କାଟିକି ରଖିଥିଲି ତାକୁ ବି ଦେଇଦେଲି। ଏବେ 6ରୁ 7 କଲା ରସୁଣ ଅଧା ଛେଚା କରିକି ରଖିଥିଲି ତାକୁ ବି ଦେଇଦେଲି। ଭଲ ଭାବେ ଭାଜିଦେବା। ଏବେ 2ଟି ଟମାଟୋ ଛୋଟ ଛୋଟ କରି କାଟିକି ନେଇଥିଲି ତାକୁ ବି ଦେଇଦେଲି। ଏବେ ଲୁଣ ସ୍ୱାଦ ଅନୁସାରେ ଦେଇଦେବି, ହଳଦୀ ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ଆଉ 1 ଚାମଚ ବେସନ ସବୁକୁ ମିଶାଇ ଦେବା। 2ରୁ 3ଟା କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି କାଟି ନେଇଛି, ଏବେ ସବୁକୁ ମିଶାଇ ଦେବା। ସେଥିରେ ଜହ୍ନି ଓ ଆଳୁକୁ ଦେଇକି ମସଲା ସହିତ ମିଶାଇବା। ଜହ୍ନି ଓ ଆଳୁକୁ ମସଲା ସହିତ ମିଶାଇ ଦେଲେ ଏବେ ତାଙ୍କୁ ଭଲ ଭାବେ ଘାଣ୍ଟି କିଛି ସମୟ ପାଇଁ ଘୋଡ଼େଇକି ରଖିବା। ପୁଣି ତାକୁ ଦେଖିବା। ଦେଖନ୍ତୁ ଆମର ମସଲା ସହିତ ଜହ୍ନି ଆଳୁ ମିଶି ସାରିଛି। ଏବେ ସେଥିରେ ଆଳୁ ସବୁ ଗୋଟା ଗୋଟା ଦିଆହେଇଥିଲା, ତ ସେହି ଆଳୁକୁ ଟିକେ ଚକଟି ଦେବା, ଚାମଚ ସାହାଯ୍ୟରେ ଟିକେ ଚକଟି ଦେବା, ମାନେ ଫାଳ ଫାଳ କରିଦେବା, ବୋଲେ ତରକାରୀଟା ଭଲ ଆସିବ। ଏଥର ମିଶି ସାରିଛି। ଏବେ ପାଣି ଅଳ୍ପ ଦେଇଦେବା, ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ ସବୁ ମିଶିଗଲାଣି। ଏବେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଯେହେତୁ ଜହ୍ନି ପଡ଼ିଛି, ଜହ୍ନିରୁ ପାଣି ବାହାରିବ, ଆଉ ଜହ୍ନି ପାଣି ବେଶୀ ସୁପ୍ କରିବନି, ସେଥିପାଇଁ ଅଳ୍ପ ପାଣି ହିଁ ଦେବା। ଏବେ ଲିଡ୍ କଭର୍ କରିଦେବା ଆଉ 2ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ ଆମର ତ 2ଟି ସିଟି ଆସିସାରିଛି, ଏବେ ଥଣ୍ଡା ବି ହୋଇସାରିଲାଣି ଆଉ ତରକାରୀଟା ବି ପ୍ରସ୍ତୁତ ହୋଇସାରିଲାଣି। ଏବେ ପ୍ଲେଟ୍କୁ ବାହାର କରିବା। ରେସିପିଟି କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ଆଉ ଯଦି ଭଲ ହେଇଥିବ ତାହେଲେ ଗୋଟିଏ ଲାଇକ୍ କରିଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଏମିତି ଥରେ ଘରେ ବନେଇକି ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। Thanks for watching.